ପରମ୍ପରାକେ ବଞ୍ଚେଇକିରି ରଖ୍ବାର୍ ଲାଗି ଆମ ଏଇ ନୂଆଖାଇ ପର୍ବ ପାଳନ କରସୁଁ। ଆର୍ ଏଇ ନୂଆଖାଇ ପର୍ବରେ ଆମେ ମେନ୍ କରି ଆମର ଗୃହିଣୀମାନେ ସେ ସମ୍ବଲପୁରୀକେ ବେଶୀ ପସନ୍ଦ କରସୁଁ। ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଲାଗି ମାସେ ସମୟ ଲାଗିଥିଲା। ମୋର ସ୍ୱାମୀଙ୍କୁ ଆମର ମୋ ଦୁଇ ପୁଅ ମୁଇଁ ସମସ୍ତେ ସପରିବାର ମିଶିକିରି ଶାଢ଼ୀଟା ତିଆରି କରିଥିଲୁ। ଫାର୍ଷ୍ଟ ସେ ସୂତାକେ ଛଡ଼ାସନ୍, ତାପରେ ପୁରବାର୍ ଲାଗି ଦେସନ୍, ତାପରେ ରଙ୍ଗ କରାହେସି, ରଙ୍ଗ ତାପରେ ବନ୍ଧା ହେସି, ବନ୍ଧା ସହିଲେ ରଙ୍ଗ କରାହେସି, ରଙ୍ଗ କରା ହେଇସାରିଲେ ତାପରେ ଖୁଲିକିରି ବୁନେଇ କରାହେସି। ଏବେ ତ ସମ୍ବଲପୁରୀର ବେଶୀ ଚାହିଦା ଅଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ ସମ୍ବଲପୁରୀ ଶାଢ଼ୀ, ନୂଆଖାଇ ଶାଢ଼ୀ, ହେତିର୍ ଲାଗି ତିଆରି କରିଛୁ ଆମେ। 2019 ଆମର ଗଛପା ଶାଢ଼ୀଟେ ମୁଁ ବନେଇଥିଲି, ଯେନ୍ଟା ଆମର ଗୁରୁ ପ୍ରଫୁଲ୍ଲ ବେହେର କଥା ପ୍ରମାଣ କରିଥିଲି, ସେଟା ସେ ଜିନିଷଟା ମିଳିଥିଲା ମୋତେ, ଜାତୀୟ ପୁରସ୍କାର ସେଟା ମିଳିଥିଲା। ଆଉ 2019 ସେଟା କରିଥିଲି। ତାପରେ ଏବେ ଗୋଟେ ଗୁରୁ ଆମର ଯେହେତୁ ପ୍ରଫୁଲ୍ଲ ବେହେର କହିଲେ ଯେ ଗୋଟେ ନୂଆଖାଇ ଶାଢ଼ୀଟେ ବନାମା ବୋଇଲେ, ତାଙ୍କର ସେଟା ଅନୁଦାନରେ ତାଙ୍କର କରାହେଇଛି ଯେ ସେଟା କରୁଛୁ ଆମେ ନୂଆଖାଇ ଶାଢ଼ୀଟା। ଯେ ସେନେ ଆମର ଅଛେ ଧାନ ଗଛ, ଆମେ ଧାନ କେମିତି କାଟସୁଁ, ନୂଆ ଧାନ କାଟସୁଁ, ତାପରେ କେମିତି ଆମେ ସେ ଆମର ପାହୁର ଯେତେବେଳେ ଯାଇସି ସଙ୍ଗଲେଇ ମନ୍ଦିର ସୁରେଶ୍ୱରୀ ମନ୍ଦିର ଯାଇସି ସେଇ ହିସାବରେ କରାହେଇଛି। ତାପରେ ଆମେ ଯେତେବେଳେ ନୂଆ ଖାଇସୁଁ, ବସିକି ସମସ୍ତେ ସହ ପରିବାର ବସିକିରି ଏକ ଠୋଲ ହେଇକିରି ବସିକି ଖାଇସୁଁ, ତାର ହିସାବରେ କରାହେଇଛି। ତାପରେ ଯେତେବେଳେ ନୂଆ ଖାଇସାରିଲେ ଆମର ବୟସ୍କ ଲୋକ ଯେତେବେଳେ ବଡ଼ମାନଙ୍କୁ ସାନମାନେ ବଡ଼ମାନଙ୍କୁ ମୁଡ଼ିଆ ମାରିବେ ସେଇ ହିସାବରେ କରାହେଇଛି। ତାପରେ ଯେତେବେଳେ ଆମେ ନୂଆ ଖାଇ ସାରିଲା ପରେ ନାଚ ଗୀତ ମଜା ମଜିସ କରସୁଁ, ତ ସେଟା ନେଇକିରି ସେ ଶାଢ଼ୀଟା ବନା ହେଇଛି। ଏଇଟା ଯେହେତୁ ଆମ ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଏଇଟା ଆମର ନୂଆଖାଇ ହେଉଛି ବଡ଼ ପର୍ବ, ଆମର ପଶ୍ଚିମ ଓଡ଼ିଶାର ହେଲା ନୂଆଖାଇଟା ହେଉଛି ବଡ଼ ପର୍ବ ବୋଲେ ଆମେ ଏଇଟାକେ କେମିତିକି ସଂସ୍କୃତି ଆମର ପରମ୍ପରା ବଞ୍ଚେଇ ରଖବାର୍ ଲାଗି ଆମେ ଏଇ ଜିନିଷଟାକେ ବନେଇଛୁ। ବୋଲେ ଯେତେବେଳେ ଶାଢ଼ୀଟା ଆମେ ଦେଖିଦେବା କି କିଏ ଦେଖିଦେବା ଯେ ଆମ ନୂଆଖାଇ ଶାଢ଼ୀ ଆମେ ଏଇ ଟାଇମ୍ରେ ନୂଆଖାଇ ଥିଲା କି ଏଇଟା ଆମେ ନୂଆଖାଇ ଶାଢ଼ୀରେ ବନେଇଥିଲା ବୋଲିକିରି ଆମର ସବୁବେଳେ ମନେ ପଡ଼ବା ବୋଲିକିରି ଆମେ ଏଇ ଜିନିଷଟାକେ ବନା ହେଉଛି। ବୋଲେ ଏତାର ଦାମ ରଖୁଛେ 20,000 ରଖା ହେଇଛି, ଆମକୁ ମାସେ ଟାଇମ୍ ଲାଗିଥିଲା, ଆମର ସହ ପରିବାର ବନେଇ ମିଶିକି କରିଥିଲୁ ବୋଲେ ଏଥିଲାଗି ଆମକୁ ବହୁତ ଖୁସି ବି ଲାଗୁଛି, ଭଲ ବି ଲାଗୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।